ପୋତା ଯାଇଛି ବାଉଁଶ ଖୁଣ୍ଟ, ସେଥିରେ ତିଆରି ହୋଇଛି ଷ୍ଟାଣ୍ଡ। ଷ୍ଟାଣ୍ଡ ଉପରେ ଯତ୍ନର ସହ ବସାଯାଇଛି ଧାଡ଼ିକୁ ଧାଡ଼ି ମହୁ ବାକ୍ସ। ବାକ୍ସ ଭିତରକୁ ଶତ୍ରୁ ଯେଭଳି ପଶି ନ ପାରିବ ସେଥିପାଇଁ ତା ଉପରେ ଘୋଡ଼ାଇ ଦିଆଯାଇଛି ଅଖା। ମଗଜ ଖଟାଇ ଚାଷୀ ଜଣକ ମହୁ ବାକ୍ସ ନିକଟରେ ଠିଆ କରାଇ ଦେଇଛନ୍ତି ପାଳଭୂତ। ଦୂରରୁ ଦେଖିଲେ ଜଣାପଡ଼ିବ ଜଣେ ପହରାଦାର ଯେଭଳି କ୍ଷେତ ନିକଟରେ ପହରା ଦେଉଛନ୍ତି। ଏଭଳି ଦେଶୀ ଉପାୟରେ ବିଦେଶୀ ମହୁମାଛି ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କପ୍ତିପଦା ରେମାଳ ସାହିର ମହେଶ୍ୱର ମହାନ୍ତ। ମହେଶ୍ୱର ଏବେ ଜଣେ ସଫଳ ମହୁଚାଷୀ ଭାବେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ଗାୟତ୍ରୀ ପରିବାର ସହଯୋଗରେ ଜାତୀୟ ମହୁମାଛି ପାଳନ ପରିଷଦ ପକ୍ଷରୁ ମହେଶ୍ୱର ଡେରାଡୁନରୁ ସାତଦିନିଆ ତାଲିମ ନେଇ ଫେରିବା ପରେ ସ୍ଥାନୀୟ ସମ୍ବଳ ଓ ପାଇଥିବା ଜ୍ଞାନକୁ ପ୍ରାର୍ଥୟ କରି ଗତ ଫେବୃଆରୀ ମାସରୁ ଆରମ୍ଭ କରିଥିଲେ ମହୁ ଉତ୍ପାଦନ। ଗୋଟିଏ ଗୋଟିଏ ମହୁ ବାକ୍ସରୁ 15 ଦିନରେ ଥରେ 20 କେଜି ମହୁ ଅମଳ ହେବା ଦେଖି ସେ ବେଶ୍ ଉତ୍ସାହିତ ହୋଇଥିଲେ। ଅର୍ଗାନିକର ବ୍ୟବହାର କରିବା ସହିତ ମୋତେ ଗାୟତ୍ରୀ ପରିବାର ତରଫରୁ ଏଇ ମହୁ ଚାଷ ଟ୍ରେନିଂ ଦେଲେ ଏବଂ ଆଜି ସବୁଥିରେ ଭଲ ଆଉ ପନିପରିବା ବି ଭଲ ହେଉଛି, ଧାନ ଚାଷ ବି ଚାଲିଛି। କେତେ ଲାଭ କରିପାରୁଛନ୍ତି ଆପଣ? ଲାଭ ତ ଆଜ୍ଞା ଏଇଟା କମର୍ସିଆଲ ମହୁମାଛି ଯେହେତୁ ଆପଣଙ୍କର ଅନେକ ଲାଭ ଅଛି। ଆପଣ ମହୁ ଗୋଟେ ବକ୍ସରେ ଆପଣଙ୍କର ବର୍ଷକୁ ଅମଳ କ୍ୱିଣ୍ଟାଲ 30 କିଲୋ, ତେଣୁ ଆମ ଏରିଆରେ ତଥାପି ଆମେ ସୂର୍ଯ୍ୟମୁଖୀ ଏରିଆରେ କରିଥିଲୁ ଏବଂ ସେତେବେଳେ ଗୋଟେ ବାକ୍ସରୁ ପ୍ରାୟତଃ 15 ଦିନରେ 20 କେଜି ତକ ଆମେ ଅମଳ କରିଛୁ। ଆମେ ତ ଏଇ ବର୍ଷେ ହେଇନି ଆରମ୍ଭ କରିଛୁ, ତଥାପି ମାନେ ଆମେ ବହୁତ କିଛି ଯେତିକି ଲାଭ ପାଇବା କଥା ପାଇପାରୁନୁ, କାହିଁକିନା ସବୁ ଜିନିଷପତ୍ର ଆମ ପାଖରେ ନାହିଁ। ଏ ଯେଉଁ ଲକଡାଉନ ହୋଇଗଲା ଆମେ ସବୁ ପ୍ରକାର ଇଏ କିଣିପାରୁନୁ, ଯେଉଁ ମମ୍ ଛତାଦାର ମେସିନ୍ ଆଉ ଯେଉଁ ମାନେ କେତେଟା ମେସିନ୍ ଆମ ପାଖରେ ନାହିଁ, ସେଥିପାଇଁ ଆମେ ସବୁ ଲାଭ ପାଇପାରୁନୁ, ତଥାପି ଯେତିକି ଲାଭ ପାଇଛୁ ଆମେ ପରିବାର ବହୁତ କିଛି ପାଇଛୁ ଆମେ। ମହେଶ୍ୱରଙ୍କ ମହୁ ଚାଷ ଏବେ ପାଲଟିଛି ଅନ୍ୟ ଚାଷୀଙ୍କ ପାଇଁ ତାଲିମ କେନ୍ଦ୍ର। ଗାଁରେ ବିଦ୍ୟାଧର ମହନ୍ତଙ୍କ ପରି ଆଉ କେତେଜଣ ଚାଷୀ ନିଜ ଘର ବାରିପଟେ ଏଭଳି ମହୁମାଛି ପାଳନ ସହ ଆରମ୍ଭ କରିଛନ୍ତି ମହୁ ଉତ୍ପାଦନ। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଉତ୍ପାଦିତ ହେଉଥିବା ଏ ମହୁ ମହେଶ୍ୱରଙ୍କ ଜୀବିକାକୁ ମିଠା କରୁଛି। ପତ୍ନୀ ମାଳତୀ ସ୍ୱାମୀଙ୍କ ଏହି ଚାଷକୁ ନେଇ ବହୁତ ଆଶାବାଦୀ। ଗାଁରେ ଏହି ମହୁ ଚାଷ ସ୍ଥାନୀୟ ପରିବେଶ ଉପରେ ମଧ୍ୟ ବେଶ୍ ପ୍ରଭାବ ପକାଇଛି। ପନିପରିବା ଚାଷ ସାଙ୍ଗକୁ ଗାଁରେ ହେଉଥିବା ଲେମ୍ବୁ ଉତ୍ପାଦନ ମହୁମାଛିଙ୍କ ପାଇଁ ବଢ଼ିଯାଇଥିବା କହିଛନ୍ତି ଗ୍ରାମବାସୀ। ମହେଶ୍ୱର ଭାଇ ଆଣିଥିଲେ ନୂଆକି ବିହନ, ତାଙ୍କଠୁ ଆମେ ଆଣିଛୁ, ଆଣିକି ଚାଷ କରୁଛୁ। କଲା ପରେ ବେଶ୍ ଭଲ ଫୁଲ ଫଳ ହୋଇପାରୁଛି ବାଡ଼ି ବଗିଚାରେ, ପନିପରିବା ଚାଷ ଲେମ୍ବୁ ବି ଭଲ ଫଳ ଦେଉଛି। ନା ମୁଁ ତ ଆଗରୁ ଶୁଣିନଥିଲି, ତ ଓଡ଼ିଶାର ପ୍ରଥମ ପ୍ରାୟ ଆଉ କେନ୍ଦୁଝର ଜିଲ୍ଲାରେ ତ ମହେଶ୍ୱର ହିଁ ପ୍ରଥମ ଜିଲ୍ଲାରୁ ଜଣକୁ ପଠାଇଥିଲା, ତ ଗାଁରେ ଆଶା ରଖିଛି ଏହା ଏକ ଉଦାହରଣ ସୃଷ୍ଟି କରିପାରିଛି ଏବଂ ଗାଁର ନାଁ ଆଗକୁ ବଢ଼ିପାରିଛି। ତା ସହିତ ଏଠି ଏକ ଟ୍ରେନିଂ ସେଣ୍ଟର କରିବା ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି, ବହୁ ଚାଷୀମାନଙ୍କୁ ସବୁ ଟ୍ରେନିଂ ଦିଆଯିବ ରଖିଛି। ଇଟାଲିଆନ ମହୁମାଛି ପାଳନ ପାଇଁ ଡେରାଡୁନର ଜଳବାୟୁ ଅନୁକୂଳ ହୋଇଥିବା ବେଳେ କେନ୍ଦୁଝରର ଧାନ ଚାଷୀ ମହେଶ୍ୱର ଦୃଢ଼ ଆତ୍ମବିଶ୍ୱାସ ଓ ସାହସର ସହିତ ଜିଲ୍ଲାରେ ଏଭଳି ଚାଷକୁ ପ୍ରଥମଥର ପାଇଁ ବ୍ୟବସାୟିକ ଢଙ୍ଗରେ ପରିଚାଳନା କରି ପ୍ରଥମ ବର୍ଷରୁ ସଫଳତା ହାସଲ କରିଛନ୍ତି। କେନ୍ଦୁଝରରୁ ମାଷ୍ଟର ଶ୍ରୀରାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।